ଦେଖନ୍ତୁ ସାଙ୍ଗମାନେ, ଏହା ରାମତୀର୍ଥର ପ୍ରାକୃତିକ ପରିବେଶ। କୁଳୁ କୁଳୁ ନାଦ କରି ବହିଯାଉଛି ଝରଣା। ଦୂରରେ ଏକ ମନ୍ଦିର ଅଛି। ଏହା ଶିମିଳିପାଳ ଜୈବମଣ୍ଡଳର ଏକ ଅଂଶ ବିଶେଷ। କୁହାଯାଏ କି ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ଏଠାରେ ସମୟ ଅତିବାହିତ କରିଥିଲେ। ଏବେ ଦେଖିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବସିବା ସ୍ଥାନ ଏଠାରେ ରହିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ହିଁ ପ୍ରଭୁ ରାମଚନ୍ଦ୍ର ବିଶ୍ରାମ କରିଥିଲେ, ଯାହାକି ତାଙ୍କର ବସିବା ଚିହ୍ନ ରୂପେ ଏଠି ଲେଖାଯାଇଛି। ଆଉ ଏଇପଟେ ରାମଙ୍କର ପାଦ ଚିହ୍ନ ଅଛି ଅପର ପାର୍ଶ୍ୱକୁ ଯିବା ପାଇଁ। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ମନମୁଗ୍ଧକର ଆଉ ପରିବେଶଟି ବହୁତ ଶାନ୍ତ।